ସ୍ୱାମୀ ଏବଂ ସ୍ତ୍ରୀଙ୍କର ପ୍ରକୃତ ପ୍ରେମ। ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ଖୁସିରେ ଗତି କରୁଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କ ସୁନ୍ଦରତାକୁ ପ୍ରଶଂସା କରୁଥିଲେ। କିନ୍ତୁ କିଛି ମାସ ପରେ ଝିଅ ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତାର ସୁନ୍ଦରତାକୁ ଲୋପ ପାଇବାକୁ ଲାଗିଲା। ନିଜକୁ ଏହିପରି ଦେଖି ଭୟ କରିବାକୁ ଲାଗିଲେ ଯେ ଯଦି ସେ ଅସୁନ୍ଦର ହୁଅନ୍ତି ତେବେ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ସହ୍ୟ କରିପାରିବେ ନାହିଁ। ଏହି ସମୟରେ ଦିନେ ସ୍ୱାମୀଙ୍କୁ କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସାରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସେ ଉଭୟ ଆଖି ଦୁଇ ହରାଇଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଉଭୟ ଜୀବନ ଏକ ସାଧାରଣ ଅଙ୍ଗରେ ଆଗକୁ ବୃଦ୍ଧି ଚାଲିଥିଲେ। ସମୟ ଅତିବାହିତ ହେଲା ଏବଂ ଚର୍ମ ରୋଗ ହେତୁ ଝିଅର ସୁନ୍ଦରକୁ ସମ୍ପୂର୍ଣ୍ଣ ହରାଇଲା। ସେ ଅସୁନ୍ଦର ହୋଇଗଲେ କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣିନଥିଲେ। ତେଣୁ ଏହା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇଲା ନାହିଁ। ସେ ମଧ୍ୟ ତାଙ୍କୁ ସେହିଭଳି ପ୍ରେମ କରିବାକୁ ଲାଗିଲେ। ଦିନେ ସେହି ଝିଅଟିର ମୃତ୍ୟୁ ହେଲା। ସ୍ୱାମୀ ଏବଂ ଏକୁଟିଆ ଥିଲେ। ସେ ବହୁତ ଦୁଃଖୀ ଥିଲେ। ସେ ସେହି ସହର ଛାଡ଼ିବାକୁ ଚାହୁଁଥିଲେ। ସେ ଶେଷ ରୀତିନୀତିର ସମସ୍ତ ରୀତିନୀତି ସମାପ୍ତ କରି ସହର ଛାଡ଼ିବା ଆରମ୍ଭ କଲେ। ତାପରେ ଜଣେ ଲୋକ ତାଙ୍କୁ ପଛରୁ ଡାକି ନିକଟସ୍ଥ ହୋଇ କହିଲା, ବର୍ତ୍ତମାନ ତୁମେ କିପରି ସମର୍ଥନ ବିନା ଏକାକୀ ଚାଲିବାକୁ ସମର୍ଥ ହେବ? ଏହି ସବୁ ବର୍ଷ ତୁମ ପତ୍ନୀ ତୁମକୁ ସାହାଯ୍ୟ କରୁଥିଲେ।